ଧର୍ମ ଶିକ୍ଷାରୁ ଦେଲି ଜଣେ ଲୋକକୁ 60 ବର୍ଷ 80 ବର୍ଷ ହେଲା ସେ ଖଟ ପଡ଼ିଛି ଆଉ ଚିନ୍ତା କରୁଛି ଭଲ ଜାଣିଲା ନାହିଁ ମନ୍ଦ ଜାଣିଲା ନାହିଁ ଭଗବାନ ଜାଣିଲା ନାହିଁ ଦେବତା ଜାଣିଲା ନାହିଁ ଆଉ ସେ ସଦାବେଳେ ଭାବନା କରୁଥିଲା ମାନସିକ ଯେ ଭକ୍ତି କଲେ ବି ବାଞ୍ଚିଛ ନାଇଁ ଭକ୍ତି କଲେ ବି ଲୋକ ବାଞ୍ଚିଛ କୀର୍ତ୍ତନ କଲେ ବି ବାଞ୍ଚିଛ ନାଇଁ କୀର୍ତ୍ତନ କଲେ ବି ବାଞ୍ଚିଛ ତା ଜୀବନରେ ସେ ବହୁତ କିଛି ଭାବନା କୁଭାବନା ଆସିଥିଲା ଭଗବାନ ପ୍ରତି ଅବିଶ୍ୱାସ ଥିଲା ଯେତେବେଳେ ଖଟରେ ପଡ଼ିଗଲା ସବୁ ମିଥ୍ୟା ସଂସାର ତମେ ଜଣେ ଜନ୍ମ କରିଛ ତମକୁ ଜଣେ ଜନ୍ମ କରିଛ ତମେ ଜଣେ ବିବାହ କରିଛ ତମକୁ ଜଣେ ବିବାହ କରିଛ ଏଥିରେ କିଛି ନାହିଁ ଏକା ସେଇ ଭଗବାନ ତାର ସ୍ରୋତ ଚର୍ମରେ ଖଟେ ପଡ଼ିକିରି ବହୁତ ଆରେ ତାକୁ ଅନ୍ନ ପୋଷେ ଦଉଛନ୍ ଖାଉଛେ ବୁଢ଼ା ଆଉ ଚିନ୍ତା କରୁଛେ ହାୟ
80 वर्षिया बुढ़ा जितेबाला फोन मारला আর क्या बोले भावना शक्ति होचे पाप रजिली मायारे पड़िली पाप धरलू सत्य